ନମସ୍କାର ଦର୍ଶକ ବନ୍ଧୁ। ଏହି ବ୍ୟକ୍ତି ଜଣକୁ ପ୍ରାୟତଃ ଆପଣମାନେ ସମସ୍ତେ ନିଶ୍ଚିତ ଚିହ୍ନିଥିବେ। ନିଜ ମୋବାଇଲ ନହେଲେ ବି ଆଉ କାହା ମୋବାଇଲରେ ତାଙ୍କର ସର୍ଟ ଭିଡ଼ିଓ ଦେଖୁଥିବେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଆଜିର ଭାଇରାଲ ୟୁଟ୍ୟୁବ୍ ଷ୍ଟାର, ଯାହାଙ୍କର ନାଁ ହେଉଛି ସଲମୁଦ୍ଦିନ। ଆଉ ମିଷ୍ଟର ସଲମୁଦ୍ଦିନ ନାମରେ ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସେ ମ୍ୟାକ୍ସିମମ୍ ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରନ୍ତି। ସେ ଆଜିର ଡେଟ୍ରେ କେତେ ସକ୍ସେସ୍ ଆଉ ତାଙ୍କର ଜର୍ଣ୍ଣି କେଉଁଠୁ ଆରମ୍ଭ ହୋଇଥିଲା ଆଉ ଏବେ କେଉଁଠାରେ ପହଞ୍ଚିଛି, ସେଇ ବିଷୟରେ ଆମେ ଜାଣିବା ଦର୍ଶକ ବନ୍ଧୁ। So please don't skip the video, watch the video till end. So ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସଲମୁଦ୍ଦିନ ଉତ୍ତରପ୍ରଦେଶର ମିରଟ ଜିଲ୍ଲାର ବାସିନ୍ଦା, ଯାହାଙ୍କର ବାପା ହେଉଛନ୍ତି ଜଣେ ସାଧାରଣ ଦରଜି ଆଉ ମା ହାଉସୱାଇଫ୍। ଘର କାମରୁ ଫୁର୍ସତ ମିଳିଲେ ସେ ବେଳେବେଳେ ବାପାଙ୍କ କାମରେ ହାତ ବଟାନ୍ତି। हिम्मत कैसे हुई? ଏଥିରୁ ଆପଣମାନେ ଜାଣିପାରୁଥିବେ, ତାଙ୍କର ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ। ତଥାପି ସେ ହାର ମାନିନାହାନ୍ତି। ସେ ଆଗେଇ ଚାଲିଲେ ତାଙ୍କର ଲକ୍ଷ୍ୟ ପଥରେ ଆଉ ତିଆରି କରି ଚାଲିଲେ ଦିନକୁ ଦିନ ନୂଆ ନୂଆ ସର୍ଟ ଭିଡ଼ିଓଜ୍ ଆଉ ଅପଲୋଡ଼ କଲେ ୟୁଟ୍ୟୁବରେ। ତାର ରେଜଲ୍ଟ ଆପଣମାନେ ନିଶ୍ଚିତ ଦେଖୁଥିବେ। ଆଉ ଯେତେବେଳେ ଆପଣ ସର୍ଟ ଭିଡ଼ିଓ ସ୍କ୍ରୋଲ୍ କରୁଛନ୍ତି, କେଉଁଠି ନା କେଉଁଠି ଗୋଟିଏ ନା ଗୋଟିଏ ଭିଡ଼ିଓ ତାଙ୍କର ନିଶ୍ଚିତ ଆପଣ ଦେଖିବାକୁ ପାଇଥିବେ। ଯଦି ଆପଣ ତାଙ୍କ ଚ୍ୟାନେଲ୍ ଦେଖିବେ, ସେଥିରେ ଲଙ୍ଗ୍ ଭିଡ଼ିଓଜ୍ ବହୁତ କମ୍ ଅପଲୋଡ଼ କରାଯାଇଛି ଆଉ ସର୍ଟ ଭିଡ଼ିଓଜ୍ ବହୁତ ଗୁଡ଼ାଏ ଅପଲୋଡ଼ କରାଯାଇଛି। ତ ଏଠି ଦେଖନ୍ତୁ, according to the channel data, ଏବେ ତାଙ୍କର ସବସ୍କ୍ରାଇବର ହେଉଛନ୍ତି 2.13, ମିନ୍ସ ପାଖାପାଖି 22 ଲକ୍ଷ ସବସ୍କ୍ରାଇବର। କେବଳ 294ଟି ଭିଡ଼ିଓ ଅପଲୋଡ଼ କରିଛନ୍ତି, ସେ ବି ସର୍ଟ ଭିଡ଼ିଓ। 294ଟି ସର୍ଟ ଭିଡ଼ିଓ, 294ରୁ ମୁଁ ଭାବୁଛି ପାଖାପାଖି 10ରୁ 12ଟି ହେବ ଲଙ୍ଗ୍ ଭିଡ଼ିଓ ଆଉ ବାକି ହେଉଛି ସର୍ଟ ଭିଡ଼ିଓଜ୍। ମିଷ୍ଟର ସଲମୁଦ୍ଦିନ 13 ନଭେମ୍ବର 2019ରେ ୟୁଟ୍ୟୁବ୍ ଜଏନ୍ କଲେ ଆଉ ତାଙ୍କ ଚ୍ୟାନେଲ୍ ଡାଟାରୁ ଯାହା ଜଣାପଡ଼େ, ସେ 31 ଡିସେମ୍ବର 2022ରେ ତାଙ୍କର ପ୍ରଥମ ଭିଡ଼ିଓ ଅପଲୋଡ଼ କଲେ। ହୁଏତ ପୂର୍ବ ଭିଡ଼ିଓ ଗୁଡ଼ିକୁ ଡିଲିଟ୍ କରିଦେଇ ପାରିଥାନ୍ତି କିମ୍ବା ଅପଲୋଡ଼ ହିଁ କରିନାହାନ୍ତି। ଆଉ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସଲି କାମ କରିଆସୁଛନ୍ତି। ଯେତେବେଳେ ସେ ୟୁଟ୍ୟୁବରେ ତାଙ୍କର ପ୍ରଥମ କାମ ଆରମ୍ଭ କଲେ ଆଉ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବାକୁ ଲାଗିଲେ, ତାକୁ ଦେଖି ବହୁତ ଲୋକ ତାକୁ ଜୋକ୍ କଲେ ଆଉ ତାଙ୍କର ମଜାକ ମଧ୍ୟ ଉଡ଼ାଇଲେ ଆଉ କିଛି କ୍ରିଏଟର ତାଙ୍କୁ ନେଇ ରୋଷ୍ଟ ମଧ୍ୟ କଲେ। କିନ୍ତୁ ଏସବୁ ତାଙ୍କ ରାସ୍ତାରେ କୌଣସି ବାଧାବିଘ୍ନ ସୃଷ୍ଟି କରିପାରିଲା ନାହିଁ। ତାକୁ ସେ ଅଣଦେଖା କରି ଆଗେଇ ଚାଲିଲେ ତାଙ୍କର ଲକ୍ଷ୍ୟ ପଥରେ। ଡେଲି ଭିଡ଼ିଓ ସୁଟିଂ କରିବା, ଏଡ଼ିଟିଂ କରିବା ଆଉ ୟୁଟ୍ୟୁବରେ ଅପଲୋଡ଼ କରିବା ହେଲା ତାଙ୍କର ମେନ୍ ଲକ୍ଷ୍ୟ। ଆଉ ଫଳ ଆପଣଙ୍କ ସାମ୍ନାରେ। ମିଷ୍ଟର ସଲମୁଦ୍ଦିନ ହେଉଛନ୍ତି ଜନ୍ମରୁ ଭିନ୍ନକ୍ଷମ। ସେ କେବଳ ଉଚ୍ଚତାରେ ବଢ଼ି ଚାଲିଲେ, ତାଙ୍କ ଶରୀରର କୌଣସି ବିକାଶ ହୋଇପାରିଲା ନାହିଁ। ନା ସେ ଠିକ୍ସେ ଚାଲିପାରୁଛନ୍ତି, ନା ସେ ଠିକ୍ସେ କଥା କହିପାରୁଛନ୍ତି। ଇଏ ହେଉଛି ଗୋଟିଏ ପ୍ରକାର ଭୟଙ୍କର ଡିଜିଜ୍। ସେଇଥିପାଇଁ ସେ ଭାରି ଦୁର୍ବଳ, ଆଉ ଏତେ ଦୁର୍ବଳ ଯେ ଯଦି ଆପଣ ତାଙ୍କର ସୁଟିଂ ଟାଇମ୍ର ଭିଡ଼ିଓ ଦେଖିବେ, ସୁଟିଂ କଲାବେଳେ ସେ ମଝିରେ ମଝିରେ ତଳେ ପଡ଼ିଯାଆନ୍ତି। କିନ୍ତୁ ଏହି ଦୁର୍ବଳ ଶରୀର ତାଙ୍କ ପାଇଁ କୌଣସି ବାଧାବିଘ୍ନ ସୃଷ୍ଟି କଲା ନାହିଁ ଆଉ ସେ ଆଗେଇ ଚାଲିଲେ ଆଉ ୟୁଟ୍ୟୁବ୍ ଭିଡ଼ିଓ କରି ଚାଲିଲେ। ଆଉ ଆଜିର ଡେଟ୍ରେ ସେ ହେଉଛନ୍ତି ଜଣେ ଭାଇରାଲ ୟୁଟ୍ୟୁବ୍ ଷ୍ଟାର। ଆଉ ୟୁଟ୍ୟୁବରୁ ପଇସା ରୋଜଗାର କରିବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ୟୁଟ୍ୟୁବରୁ ସେ ଗୋଲ୍ଡେନ୍ ବଟନ୍ ମଧ୍ୟ ପାଇସାରିଛନ୍ତି ଆଉ ଏଇଟା ତାଙ୍କ ପରିଶ୍ରମ ଆଗରେ କିଛି ନୁହେଁ। ଯଦି ବର୍ତ୍ତମାନ ଡେଟ୍ରେ ଆପଣ ଦେଖିବେ, ତାଙ୍କର ବହୁତ ଗୁଡ଼ାଏ ଆଲବମ୍ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଲାଣି, ଯେଉଁଟାକି ୟୁଟ୍ୟୁବରେ ବର୍ତ୍ତମାନ ଭାଇରାଲ। ଆଉ ଏକୁ ଦେଖି ବହୁତ ଗୁଡ଼ାଏ କ୍ରିଏଟର ତାଙ୍କ ସହିତ କୋଲାବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଭିଡ଼ିଓ ସୁଟ୍ କରିକି କେଉଁଠି ଗୋଟେ ପବ୍ଲିଶ କରିଦେଲେ ସେ ଫେମସ୍ ହୋଇଯିବ ବୋଲି ବହୁତ ଚେଷ୍ଟା ଚଲେଇଛନ୍ତି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ୱାନ୍ସ ଫେମସ୍ ହୋଇଗଲେ, ଆପଣଙ୍କ ସହିତ ବହୁତ ଲୋକ ଯେଉଁମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର କରୁଥିବେ, ସେ ବି ଆପଣଙ୍କ ସହିତ ସଦ୍ବ୍ୟବହାର କରିବା ପାଇଁ ଲାଗିବେ। ଥରେ ଭାବିଲେ ଦେଖି ଦର୍ଶକ ବନ୍ଧୁ, ଯଦି ମିଷ୍ଟର ସଲମୁଦ୍ଦିନ ଏତେ ଦୁଃଖ କଷ୍ଟ, ଆର୍ଥିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ପାଇବା ସତ୍ତ୍ୱେ ବି ୟୁଟ୍ୟୁବରେ ଆଜି ସକ୍ସେସ୍ ହେଲେ, କ'ଣ ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରି ସକ୍ସେସ୍ ହୋଇପାରିବେ ନାହିଁ? ଆପଣଙ୍କର କ'ଣ ଟ୍ୟାଲେଣ୍ଟ ମିଷ୍ଟର ସଲମୁଦ୍ଦିନଙ୍କ ଠାରୁ ଆହୁରି ହୀନ? ଆପଣଙ୍କ ପାଖରେ କ'ଣ କିଛି ଏକ୍ସଟ୍ରା ଗୁଣ ନାହିଁ, ଯାହା ଆପଣ ଅନ୍ୟମାନଙ୍କୁ ଦେଖାଇବେ ଆଉ ତାଙ୍କୁ ଶିଖାଇବେ? କିମ୍ବା ଆପଣଙ୍କ ପାଖରେ ଯଦି ଏଣ୍ଟରଟେନମେଣ୍ଟ ଗୁଣ ଅଛି, ତାକୁ ମଧ୍ୟ ଆପଣ ଶୋ କରିପାରିବେ, ପବ୍ଲିଶ କରିପାରିବେ। So express yourself. କଥାରେ ଅଛି ଦର୍ଶକ ବନ୍ଧୁ, ଯେତେବେଳେ ପର୍ଯ୍ୟନ୍ତ, ହିନ୍ଦୀରେ ଗୋଟେ कहावत କହିବି, "जो दिखता है वही बिकता है।" ଯଦି ଆପଣଙ୍କ ଗୁଣ ଆପଣ ବାହାରକୁ ଆଣିବେ ନାହିଁ, ତାହେଲେ ଲୋକମାନେ ଆପଣଙ୍କୁ ପଚାରିବେ ବି ନାହିଁ, ଆପଣଙ୍କ ଆପଣ ଯେତେ ଟ୍ୟାଲେଣ୍ଟେଡ଼ ହେଇଥାନ୍ତୁ ନା କାହିଁକି। ସୋ ଦର୍ଶକ ବନ୍ଧୁ, ଏହି ବାୟୋଟି କରିବାର ମୋର ମୂଳ ଲକ୍ଷ୍ୟ ଥିଲା ଯେ ଆପଣମାନଙ୍କୁ ମୋଟିଭେଟ୍ କରିବା। ଯଦି ଏତେ ଦୁଃଖ କଷ୍ଟ ଭିତରେ ମିଷ୍ଟର ସଲମୁଦ୍ଦିନ ସକ୍ସେସ୍ ହୋଇପାରନ୍ତି, ତାହେଲେ ଆପଣ କାହିଁକି ହେଇପାରିବେ ନାହିଁ? ଆପଣଙ୍କ ପାଖରେ କ'ଣ କୌଣସି ଏକ୍ସଟ୍ରା ଟ୍ୟାଲେଣ୍ଟ ନାହିଁ? ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହୁଛି, every person has a unique talent. ମୋ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ନାହିଁ। ସୋ ଆପଣଙ୍କ ଟ୍ୟାଲେଣ୍ଟ, ନିଜର ହିଡେନ୍ ଟ୍ୟାଲେଣ୍ଟକୁ ଆପଣ ଜାଣନ୍ତୁ ଆଉ ତାକୁ ନିଶ୍ଚିତ ଏକ୍ସପ୍ରେସ୍ କରନ୍ତୁ ଥ୍ରୁ ଦ ୟୁଟ୍ୟୁବ୍ ଭିଡ଼ିଓଜ୍। ଆଜିକାଲି ୟୁଟ୍ୟୁବରେ ଯାହା ଆପଣ ଇନକମ୍ କରିପାରିବେ, ଯେତେ ପଇସା ଅଛି, କୌଣସି ଫିଲ୍ଡରେ ନାହିଁ। ଆପଣ ଇଣ୍ଡିପେଣ୍ଡେଣ୍ଟ, ଯେତେବେଳେ ଚାହିଁବେ କାମ କରିବେ, ଯେତେବେଳେ ଚାହିଁବେ ବୁଲିବେ, କିନ୍ତୁ ୟୁଟ୍ୟୁବରୁ ବହୁତ ଗୁଡ଼ାଏ ପଇସା ଆପଣ କମେଇ ପାରିବେ। ଆପଣ ହୁଏତ ଆନାଲାଇଜ୍ କରିପାରନ୍ତି, ୟୁଟ୍ୟୁବ୍ ଭିଡ଼ିଓର ବହୁତ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ତାଙ୍କ ମୁହଁରୁ ମଧ୍ୟ ଶୁଣିଥିବେ ଯେ ସେମାନେ କେତେ ଟଙ୍କା ୟୁଟ୍ୟୁବରୁ ରୋଜଗାର କରୁଛନ୍ତି। ତ ଆଜିର ଏଇ ସର୍ଟ ବାୟୋଟି ଆପଣଙ୍କୁ କେମିତି ଲାଗିଲା ମିଷ୍ଟର ସଲମୁଦ୍ଦିନଙ୍କ ବିଷୟରେ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।